ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ତ ପଦେ କଥାରେ 42 ନମ୍ବରରେ ଆଜି ଅଛି କ'ଣ? ଜୀବନ କଠିନ, କିନ୍ତୁ ଆପଣ ତାଠାରୁ ଅଧିକ ମଜବୁତ ଅଟନ୍ତି। ତ କ'ଣ ହେଲା ଏହାର ଅର୍ଥ? ସତରେ ଜୀବନ ତ ବହୁତ କଠିନ, ବହୁତ ଷ୍ଟ୍ରଗଲ୍। Life is struggle. କିନ୍ତୁ ସେ ଜୀବନ ଷ୍ଟ୍ରଗଲ୍ ହେଇଥାଇପାରେ, କିନ୍ତୁ ଆମେ ସେ ଷ୍ଟ୍ରଗଲ୍କୁ କେମିତି ପାର ହେଇପାରିବା, ସେ କେମିତି ତାକୁ ସହଜରେ ସହଜ କରିପାରିବା, ସେଥିପାଇଁ ଆମେ ବହୁତ କିଛି ଜାଣିଛୁ। ସେଇଥିପାଇଁ ତ ଲେଖା ହେଇଛି, ଜୀବନ କଠିନ, କିନ୍ତୁ ଆପଣ ତାଠାରୁ ଅଧିକ ମଜବୁତ ଅଟନ୍ତି। ସେ ଯେତେ ବି କଠିନ ହେଇଥାଉ କାହିଁକି, ତାକୁ ଆମେ ସଫ୍ଟ କରିକି, ନରମ କରିକି ପାର ହେଇଯିବା। ତ ଗୋଟେ କଥା ଏଇଟା ଦେଖନ୍ତୁ, ଏରୋପ୍ଲେନ୍ ଉଡ଼ୁଛି ଆକାଶରେ, କିନ୍ତୁ ଭାବିବା ଦରକାର, ସେ ଏରୋପ୍ଲେନ୍ ବି ଜଣେ ମଣିଷ ତିଆରି କରିଛି। ହେଲା, ତାହେଲେ ଏ ମଣିଷ ପାଖରେ କ'ଣ ନାହିଁ? ବୁଦ୍ଧି, ବିବେକ, ଜ୍ଞାନ ସବୁ ଭରପୁର ଅଛି। ତ ଯେତେ ବି ଦୁଃଖ, କଷ୍ଟ, ଝଡ଼ ଝଞ୍ଜା ଆସୁ, ଆମେ ପଛେଇ ଯିବାନି, ଆମେ ହାର ମାନିଯିବା ନାହିଁ। ଆମେ ସେସବୁକୁ ନିଜ ଗୋଡ଼ରେ କିକ୍ ମାରିକି ଆମେ ଆଗକୁ ଆଗକୁ 100 ସ୍ପିଡ଼ରେ ମାଡ଼ି ଚାଲିବା। ତ ସେଇଭଳିଆ କଥା, ଆମେ ଗୋଟେ ଜିନିଷ ଉପରେ ଫୋକସ୍ ପକାଇବାର ଅଛି। ସେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ହଉ କି ଗୋଟେ କିଛି କାମ ହଉ କି ସେ ପାହାଡ଼ ଚଢ଼ା ବି ହେଇଥାଉ, ଯାହା ବି ହେଇଥାଉ, ସେଇ କାମଟା ଉପରେ ଗୋଟେ ଫୋକସ୍ ଆଣିବାର ଅଛି, ଗୋଟେ ଜିଲ୍ ନେବାର ଅଛି। ହଁ, ମୋତେ ଏଇଟା କରିବାର ଅଛି। ଆଉ ଦେଖନ୍ତୁ, ସେଇଭଳିଆ ଆପଣ ଜିଲ୍ ନେଇକି ଗୋଟେ କମ୍ପିଟିସନ୍ ଏକ୍ଜାମ୍ ହଉ କି ଯାହା ବି ହଉ, ଜିଲ୍ ନେଇକି ପାଠ ପଢ଼ନ୍ତୁ, ଦେଖିବ ନିଶ୍ଚିତ ସକ୍ସେସ୍ ହେବ। ଏଇଟା ମୁଁ କହୁନି, ଏଇଟା ହେଉଛି ପୁରା 100% ଗ୍ୟାରେଣ୍ଟି ଦେଇକି କଥା, ନିଶ୍ଚିତ ସକ୍ସେସ୍ ହେବେ।